ସଭାପତି, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଗଲା 16/4/2022, ଆଜକୁ 398 ଦିନ ତଳେ ଆମେ ଏଇ ଲୋୟର ପିଏମ୍ଜି ଧାରଣା ସ୍ଥଳରେ ଧାରଣାରେ ବସିଥିଲୁ ଗୋଟିଏ ମାତ୍ର ଦାବି ନେଇ। ସେ ଦାବି ଥିଲା, 2008 ମସିହା ପରବର୍ତ୍ତୀ ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଅନୁଦାନ ପ୍ରଦାନ କରିବା ଏବଂ ଏହି ସମୟସୀମା ମଧ୍ୟରେ ଏହି ଉଚ୍ଚଶିକ୍ଷା ବିଭାଗରେ ତିନି ଜଣ ସଚିବ ଏବଂ ତିନି ଜଣ ମନ୍ତ୍ରୀଙ୍କର ପରିବର୍ତ୍ତନ ଘଟିଛି ଏବଂ ଏହି ସମୟସୀମା ଭିତରେ ବାରମ୍ବାର ବିଭିନ୍ନ ପଦାଧିକାରୀଙ୍କ ସହିତ ଆଲୋଚନା ହେଇଛି। କିନ୍ତୁ ହଠାତ୍ ବିଷ୍ଣୁପଦ ସେଠୀ ସଚିବ ଥିବାବେଳେ 23/11/2013ରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ 1/6/2008ରୁ 1/6/2013 ଗ୍ରାଣ୍ଟ-ଇନ୍-ଏଡ୍ ପାଇଁ ଗୋଟିଏ ଚିଠି ପ୍ରକାଶ କଲା ଏବଂ ସେତେବେଳେ ସଂଘ ଏହାର ତୀବ୍ର ବିରୋଧ କରି ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ଆମେ ଗଲୁ ଯେ ଆପଣ ଗ୍ରାଣ୍ଟ-ଇନ୍-ଏଡ୍ ଏକ୍ସଟେନସନର ଡେଡଲାଇନଟାକୁ ରିକନସିଡର କରନ୍ତୁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଏ ରାଜ୍ୟର ତମାମ ଶାସନ କଳ ଆମ ପାଖରେ ପ୍ରତିଶ୍ରୁତି ରଖିଲେ ଯେ ଡେଡଲାଇନ୍ ଚେଞ୍ଜ କରାଯିବ ଏବଂ ଆମର କଥା ଆଜି ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ ଅଛି। ବିଭିନ୍ନ ଜିଲ୍ଲା ଗସ୍ତ ବେଳେ ପାଣ୍ଡିଆନ ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସଂଘ ସହିତ ଆଲୋଚନା ହେବ। କିନ୍ତୁ କୌଣସି ଆଲୋଚନା ନ କରି ସରକାର ଗଲା କାଲି 24/6/2023ରେ ତରବରିଆ ଭାବରେ 1/6/2008ରୁ 1/6/2013 ପର୍ଯ୍ୟନ୍ତ ପୁଣି ଗ୍ରାଣ୍ଟ-ଇନ୍-ଏଡ୍ ପାଇଁ ଗୋଟେ ଲେଟର ପ୍ରକାଶ କରିଛନ୍ତି। କିନ୍ତୁ ଏହାକୁ ସଂଘ ତୀବ୍ର ନିନ୍ଦା କରୁଛି। 1/6/2008ରୁ 1/6/2018 ଅନୁଦାନ ଆମର ଦାବି ଏବଂ ଏ ଦାବି ଆମେ ପୂରଣ କରିକି ରହିବୁ। ନଚେତ୍ ମଙ୍ଗଳବାର ଦିନ, ଏଇ କାଲି ଗୋଟିଏ ଦିନ ଡିପାର୍ଟମେଣ୍ଟକୁ ସମୟ ଦେଉଛୁ, ସୁଧାରି ନିଅନ୍ତୁ। ନଚେତ୍ ମଙ୍ଗଳବାର ଦିନ ଏଇ ରାଜରାସ୍ତାରେ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଦେଖେଇଦେବ ଅଧ୍ୟାପକର ଏ ରାଜ୍ୟରେ କେତେ ତାକତ।